କାହାଠାରୁ ଦୂରେଇ ଯିବା ପୂର୍ବରୁ ଗୋଟିଏ ଥର ନିଶ୍ଚୟ ଭାବିବ ଯେ ଆଜି ଯାଏ ତା ସାଥିରେ କାହିଁକି ଥିଲ। ମୁଁ କାଲି ଯେମିତି ଥିଲି ଆଜି ବି ସେମିତି ଅଛି। ଖାଲି ଫରକ ଏତିକି, କାଲିର ସେଇ ଖୁସିର ମୁହଁଟା ଆଜି ଦୁଃଖରେ ଟିକେ ଭାଙ୍ଗି ପଡ଼ିଛି। ଆରେ ତୁ ହିଁ ଦିନେ କହିଥିଲୁ ନା, ଯେତେ ଝଗଡ଼ା ହେଲେ, ଯେତେ ଅସୁବିଧା ଆସିଲେ ବି କେବେ ବି ମୋ ହାତ ଛାଡ଼ିବୁନି। କ'ଣ ତୋ କଥା ରଖିପାରିବୁନି? ତ ଜୀବନ ସାଥୀ ତ ତାକୁ ହିଁ କୁହାଯାଏ ଯିଏ ଦୁଃଖ ସମୟରେ ନିଜ ସାଥୀ ସହ ଛାଇ ଭଳି ରହିଥାଏ। ଜୀବନରେ ଭଲ ପାଇବାର ଅର୍ଥ ସିଏ ହିଁ ବୁଝିପାରିବ, ଯାହାର ପ୍ରେମ ଅଧୁରା ରହିଯାଇଛି।